ହର ହର ମହାଦେବରେ କମ୍ପୁଛି ଗ୍ରାମ। ଦେବଦେବ ମହାଦେବଙ୍କ ବିବାହରେ ଉତ୍ସାହିତ ଭକ୍ତଗଣ ବାଜାର ତାଳରେ ତାଳ ଦେଇ ନାଚୁଛନ୍ତି, ମନ ଖୋଲି ହରିବୋଲ ପକାଉଛନ୍ତି। କାହିଁକି ନା ଗାଁକୁ ଗାଁ ବୁଲୁଛି ମହାଦେବଙ୍କ ରୋଷଣୀ। ବରଯାତ୍ରୀରେ ଆସିଛନ୍ତି ଶହ ଶହ ଭକ୍ତ। ଦେଖୁନାହାନ୍ତି କେଡ଼େ ମନଲୋଭା ଦୃଶ୍ୟ। ଗରଦପୁର ବ୍ଲକ ତିକନପୁର ଗ୍ରାମ ପଞ୍ଚାୟତର ରସିଲାବାଦ ସ୍ଥିତ ପର୍ଯ୍ୟଟନସ୍ଥଳୀ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପୀଠରେ ହିନ୍ଦୁ ରୀତିନୀତି ଅନୁଯାୟୀ ଶିବ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ନିମନ୍ତେ ପାରମ୍ପରିକ ରୀତିରେ ନିର୍ବନ୍ଧ, ମଙ୍ଗନ ଓ ବରଧରା ଆସିବା ପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଦିଲ୍ଲୀପ କୁମାର ନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିବାହ ଉତ୍ସବ ନିମନ୍ତେ ଏକ ସୁସଜ୍ଜିତ ବିମାନରେ ଦେବଦମ୍ପତିଙ୍କୁ ନଗର ପରିକ୍ରମାରେ ସଂକୀର୍ତ୍ତନ, ଆତସବାଜି, ଘଣ୍ଟୁଆ, ବ୍ୟାଣ୍ଡ ପେଟି ସହିତ କାମେଶ୍ୱରଙ୍କ ବିଗ୍ରହକୁ ବିଭିନ୍ନ ଗ୍ରାମରେ ପରିକ୍ରମା କରାଯାଇଥିଲା। ଏହି ନଗର ପରିକ୍ରମା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତତ୍ପରେ ମନ୍ଦିର ପରିସରରେ ବିବାହ ଉତ୍ସବ ଆରମ୍ଭ ହୋଇଥିବା ବେଳେ ରାମଚନ୍ଦ୍ର ପଞ୍ଚାୟତର କଉଡ଼ିଆ ବରାଇ ଗ୍ରାମର ଶଶିକାନ୍ତ ନାୟକ ଓ ପତ୍ନୀ ପଦ୍ମିନୀ ପ୍ରିୟଦର୍ଶିନୀ ମହାନ୍ତି ବରପିତା ଏବଂ ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ଅଞ୍ଚଳର ଉତ୍ସବନନ୍ଦପୁର ଗ୍ରାମର ପ୍ରଶାନ୍ତ ନାଥ ଓ ପତ୍ନୀ ମାମିନା ନାୟକ କନ୍ୟା ପିତା ହୋଇ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତ ବହୁତ ଆନନ୍ଦ ଉଲ୍ଲାସରେ ରହିଛି, ଯେହେତୁ ଦେବଦେବ ମହାଦେବଙ୍କର ପିତା ହେବାର ସୌଭାଗ୍ୟ ମୋତେ ଅର୍ଜନ ମିଳିଛି, ବହୁତ ଖୁସି। ସେଥିପାଇଁ ଯୋଉ ଝିଅକୁ ଆମେ ଘରକୁ ବୋହୂ କରି ଆଣିବା, ତାଠାରୁ ଆଉ ଅମୂଲ୍ୟ ରତ୍ନ କ'ଣ ଅଛି? ତାଠୁ ତ ବଡ଼ ଜିନିଷ କିଛି ନାହିଁ। ବାପଟା ଝିଅଟାକୁ ବଢ଼େଇ 20-25 ବର୍ଷ କଲା ପରେ ମୋ ଫ୍ୟାମିଲିକୁ ପଠଉଛି, ସିଏ ତା ପାଇଁ ତାଠାରୁ ବଡ଼ ରତ୍ନ ଆଉ ଆମକୁ କ'ଣ ଦବ? ତାଠୁ ତ ମୂଲ୍ୟ ଜିନିଷ କିଛି ନାହିଁ ନା। ଆଉ ଡିମାଣ୍ଡ କ'ଣ ମୋ ଦରକାର? ମାନେ ଭଗବାନଙ୍କ ହିସାବରେ ନିଜକୁ ଈଶ୍ୱର କରନ୍ତୁ, ଭଗବାନଙ୍କ ପାଖରେ ମନେ ରଖନ୍ତୁ, ଏଇ ଯୋଉ ନିଶା ଦ୍ରବ୍ୟ ଏସବୁ ଜିନିଷ ଛାଡ଼ନ୍ତୁ, ସତ୍ ସଙ୍ଗରେ ବସନ୍ତୁ, ସତ୍ ସଙ୍ଗରେ ଉଠନ୍ତୁ, ସତ୍ସଙ୍ଗ କାର୍ଯ୍ୟରେ ଯୋଗଦାନ କରନ୍ତୁ ନିଜକୁ। ସମସ୍ତଙ୍କଠୁ ବଡ଼ ଯିଏ, ତାଙ୍କର ଆଜି ମୋ ମା ହେଇଛି, ସେ ମୋ ପୁଅ, ଆଜି ମୁଁ ତାଙ୍କର ବାହାଘର କରୁଛି। ବହୁତ ଖୁସି, ମୁଁ ବହୁତ ଖୁସି। ତାଙ୍କର ଏତେ ବଡ଼ ମହିମା ଆମ ଉପରେ, ମାନେ କୋଉ ଜନ୍ମର ପୁଣ୍ୟ, କେମିତି ଭଗବାନଙ୍କର କ'ଣ ଡୋରି ଲାଗିଲା ଯେମିତି ଆମେ ତାଙ୍କ ମା ହେଇପାରିଲୁ, ବାପା ମା ହେଇପାରିଲୁ। ବହୁତ ଖୁସି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଆଦିକାନ୍ତ ବାରିକ, ସମ୍ପାଦକ ବିଭୂତି ଭୂଷଣ ପରିଡ଼ା ଓ ଅନ୍ୟ ସଦସ୍ୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଶିବ ପାର୍ବତୀଙ୍କ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଥିଲେ। କନ୍ୟାଦାନ କରୁଛି। ଆମର ସାଧାରଣତଃ ଯେମିତି ବିବାହଘର କରାଯାଏ ସେଇଭଳି ବିବାହ ହେଲା। ଆମର ନିର୍ବନ୍ଧ ଯେମିତି ସେମିତି ହେଲା। ଆମର ବର ଯେମିତି କନ୍ୟା ଘରକୁ ଯାଏ ପ୍ରସେସନ କରିକିରି ବରଯାତ୍ରୀ ସହିତ ସେମିତି ଗଲେ, ସେଠି ଯେମିତି କର୍ମ ହେବା କଥା ହେଲା। ତାପରେ ସେମାନେ ବର୍ତ୍ତମାନ ମନ୍ଦିରକୁ ଆସିଲେ, ମନ୍ଦିରରେ ଆଉ ଯେତିକି ଅଛି ସେ ସବୁ ସମ୍ପନ୍ନ ହବ। ଏମିତି କରାଯାଏ ବିବାହ ଆମର ବୈଦିକ ରୀତିରେ, ସେମିତି ଠାକୁରଙ୍କର ଶିବ ପାର୍ବତୀ କି ତାଙ୍କର ବର ନିମନ୍ତ୍ରଣ ଠାରୁ ଆରମ୍ଭ କରି, ବାଟ ବରଣ ଠାରୁ ଆରମ୍ଭ କରି, ସେଇଠୁ ପ୍ରଥମ ବରଣ, ଦ୍ୱିତୀୟ ବରଣ, ହସ୍ତଗନ୍ତି, ଆମର ଯେମିତି ହଏ ସେମିତି ହବ, ହୁମ ଫୁମ ସବୁ। ଆଉ ଭକ୍ତମାନଙ୍କ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।